ଆଉ କିଛି ଘଣ୍ଟା ପରେ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ଚୌଦ୍ୱାର ପୌରପାଳିକା ପାଇଁ ମତଦାନ ଆରମ୍ଭ ହେବ। ଏଥିପାଇଁ ବର୍ତ୍ତମାନ ଚୂଡ଼ାନ୍ତ ପ୍ରକ୍ରିୟାରେ ସବୁ ବ୍ୟବସ୍ଥା ସରିଛି ଏବଂ ପୁଲି ପାର୍ଟିମାନେ ଚୌଦ୍ୱାର ମ୍ୟୁନିସିପାଲିଟି ହାଇସ୍କୁଲରୁ ବାହାରି ସାରିଛନ୍ତି। ଏ ସମ୍ବନ୍ଧରେ ଆସନ୍ତୁ ବିଶେଷ ଭାବେ କଥାବାର୍ତ୍ତା ହେବା। ଆମର ଯିଏ ଏଡିଏମ୍ ସାର୍ ଅଛନ୍ତି ସାର୍, ଟିକେ ଆପଣଙ୍କ ପରିଚୟ ଦେବେ। ମୁଁ ସବକ୍ଲଟର କଟକ ସଦର, ମୁଁ ଏଠି ଇଲେକ୍ସନ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି କାମ କରୁଛି। ସାର୍ ସାର୍ କ'ଣ କହିବେ, କେତେଟି ବୁଥ୍ ପାଇଁ କେତେଟି ପୁଲିଂ ପାର୍ଟି ଏବଂ ଯାଇଛନ୍ତି ଏବଂ କେତେଟା ସୁଦ୍ଧା ମତଦାନ ହେବ ଏବଂ କେତେଟାରେ ସରିବ? ଆମର ଟୋଟାଲ 38 ବୁଥ୍ ଅଛି। ଟୋଟାଲ ଚୌଦ୍ୱାର ମ୍ୟୁନିସିପାଲିଟି ଆମର 19 ୱାର୍ଡ଼, ବୁଥ୍ ସଂଖ୍ୟା ହେଉଛି 38 ଏବଂ 38 ଆମର ପୋଲିଂ ପାର୍ଟି ସମସ୍ତେ ଆମର ଡିସ୍ପର୍ସାଲ ସରିଗଲେଣି। ଆମର ଆରାଉଣ୍ଡ 10:40 ସୁଦ୍ଧା ଆମର ସବୁ ମ୍ୟାଟେରିଆଲ ନେଇଯାଇଛନ୍ତି। ତ 38 ପାର୍ଟି ପ୍ରାୟ ପଳେଇଲେଣି, କିଛି କିଛି ପଡ଼ିଆରେ ଅଛନ୍ତି, ସେମାନେ ପଳେଇବେ ଏବଂ ଭୋଟିଂ କାଲି ହେବ। ଭୋଟିଂର ଟାଇମିଂ ହେଉଛି ସକାଳ 8 ସନ୍ଧ୍ୟା 5। ସାର୍ ଏଇ ଯେଉଁ ମତଦାନ ହେବ, ମତଦାନର ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ତରଫରୁ କେତେ ପ୍ଲାଟୁନ ପୋଲିସ ଫୋର୍ସ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଆମର ସଫିସିଏଣ୍ଟ ଫୋର୍ସ ଦିଆହେଇଛି। ପ୍ରତି ବୁଥ୍କୁ ଆମର ଆଇଦର କନଷ୍ଟେବଲ ଦିଆହେଇଛି, ନହେଲେ ଓଏସ୍ଏଫ୍ପି ଫୋର୍ସ ଦିଆହେଇଛି। କିଛି କିଛି ବୁଥ୍କୁ ଆମର 2 ଜଣ ପୋଲିସ ଫୋର୍ସକୁ ଦିଆହେଇଛି। ତା ବାଦ ଆମର ଜୋନାଲ ସେକ୍ଟର ଅଫିସର ବିଚାର 4-5 ଆମର ସେକ୍ଟର ପୋଲିସ ତରଫରୁ କରାହେଇଛି ଏବଂ ଏକ୍ଜାକ୍ଟ ପ୍ଲାଟୁନ ଫୋର୍ସ ଆମର ଆଇଏସି କିମ୍ବା ଆମର ଏସ୍ସିପି ଦେଇପାରିବେ, କିନ୍ତୁ ସଫିସିଏଣ୍ଟ ଫୋର୍ସ ଅଛନ୍ତି ଏବଂ ଆମେ ହୋପ୍ଫୁଲ୍ ଆମର ଇଲେକ୍ସନ୍ ଶାନ୍ତି ଶୃଙ୍ଖଳା ହେବ ଏବଂ ଜନସାଧାରଣ ପୁରା ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ସାର୍ କେତେଟି ପିଙ୍କ ବୁଥ୍ ଏବଂ କେତେଟି ମଡ଼େଲ ବୁଥ୍ କରାଯାଇଛି? ଆମର ଟୋଟାଲ 38 ବୁଥ୍ରୁ 3 ପିଙ୍କ ବୁଥ୍ କରାଯାଇଛି ଏବଂ 3 ମଡ଼େଲ ବୁଥ୍ କରାଯାଇଛି। ସାର୍ ଏଠି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ କେତେଟି ଅଛି? ଆମର ପ୍ରାୟ ସବୁଯାକ ଆମେ ଭାବୁଛୁ ସମ୍ବେଦନଶୀଳ ବୋଲି, ହେଲା, ଏବଂ ଟୋଟାଲ 38 ଆମେ ଦେଖିଥିଲୁ, ସବୁଠି ଫୋର୍ସ ଦିଆଯାଇଛି, କନଷ୍ଟେବଲ ମିନିମମ୍ ଦିଆଯାଇଛି ଏବଂ 2 ବୁଥ୍ରେ ଟିକେ ପ୍ରୋବ୍ଲେମ୍ ଅଛି ବୋଲି ଆମେ ଜାଣି ଆମେ ସେଠେଇ 2 ଆମର ଭିଡ଼ିଓ କ୍ୟାମେରା ଆମେ ସେଟିଂ କରାଇଛୁ। ସାର୍ ପ୍ରଶାସନ ତରଫରୁ ଭୋଟରମାନଙ୍କୁ ପରିଶେଷରେ କ'ଣ ମତ ରଖିବେ? ନାଇଁ, ଯାହା ଭୋଟରମାନଙ୍କର ଯାହା ଦେବେ ସେଇଟା ଫାଇନାଲ ଏବଂ ଆମେ ଆଶା କରୁଛୁ ଭୋଟରମାନେ ତାଙ୍କର ଯାହା ମତଦାନ ଅଛି ତା ଠିକ୍ରେ ସାବ୍ୟସ୍ତ କରିବେ ଏବଂ ତାଙ୍କର ଯାହା ସାବ୍ୟସ୍ତ କରିବେ ସେହି ଅନୁସାରେ ତାଙ୍କର ପ୍ରତିନିଧି ଚୁନାଯିବେ। ଦେଖୁଥିଲେ ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟରମାନେ ନିଜର ମତ ସାବ୍ୟସ୍ତ କରିବେ ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ସୁବିଧା କରାଯାଇଛି। ଖାଲି ଦେଖିବାକୁ ବାକି ରହିଲା ବାସ୍ତବିକ କେତେ ଶାନ୍ତି ଶୃଙ୍ଖଳାର ସହ କାଲି ମତଦାନ ଶେଷ ହେଉଛି। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ ସ୍ୱାଇଁ, ଅର୍ଗସ ନ୍ୟୁଜ୍।